83ତମ ଶହୀଦ ସ୍ମାରକୀ ସମାରୋହ ପାଳିତ। ଭାରତର ସ୍ୱାଧୀନତା ସଂଗ୍ରାମୀ ଗ୍ରାମ ରୂପେ ନୟାଗଡ଼ ଜିଲ୍ଲା ଧୁଆବାରୀ ଗ୍ରାମ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ସ୍ମୃତି ରଖିବା ନିମନ୍ତେ ଗ୍ରାମରେ ଏକ ଶହୀଦ ସ୍ମୃତିସ୍ତମ୍ଭ ପ୍ରତିଷ୍ଠିତ କରାଯାଇଛି, ଯେଉଁ ସ୍ମୃତିସ୍ତମ୍ଭରେ 62 ଜଣ ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ସ୍ୱର୍ଣ୍ଣାଭ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଆଜି ଭୋର ସକାଳୁ କୁନି କୁନି ସ୍କୁଲ ପିଲାଙ୍କ ଜରିଆରେ ଗ୍ରାମରେ ପ୍ରଭାତ ଫେରି ହେବା ସହିତ ସଂଗ୍ରାମୀ ଓ ଭାରତ ମାତାର ଜୟ ସ୍ଲୋଗାନ ଦିଆଯାଇଥିଲା ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ କରାଯିବା ସହିତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ତତ୍ସହିତ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ଥାନୀୟ ପୋଲିସ ବାହିନୀ ପକ୍ଷରୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଥିଲା। ଏହି ସ୍ମାରକୀ ସମାରୋହରେ ବାସୁଦେବ ନାୟକ, ବିଡ଼ିଓ ନୂଆଗାଁ, ରମେଶ ବେହେରା, MLA Nayagarh, block president Laxmipriya Behera Nuagaon ଏବଂ ଥାନା ଅଧିକାରୀ ନୂଆଗାଁଙ୍କ ସମେତ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ନୂତନ ଆଲୋକ।